ହେଲେ ନତିଆ ତନ୍ ତଲୁ ଟିକିଲେ ପୂଜାକୁ ଦେବା ପାଇଁ ଗ୍ରିଟିଙ୍ଗସ୍ କାର୍ଡ ଲେଖୁଛି। ଆଲେ ଆଜିକାଲି ପିଲା ହ୍ୱାଟ୍ସଆପ୍ରେ ଗ୍ରିଟିଙ୍ଗସ୍ କାର୍ଡ ପଠାଉଛନ୍ତି, ଆଉ ତୁ କାର୍ଡ଼ରେ କର ଲେଖିକି ଦେଉଛୁ। ଆରେ ଯେତେ ହେଲେ କାର୍ଡ଼ କାର୍ଡ଼ ନାଉ, ଆଉ ହ୍ୱାଟ୍ସଆପ୍ ମେସେଜ୍ ଫୁଲ୍ ହେଇଗଲେ ଲୋକ ମୋବାଇଲ୍ରୁ ଡିଲିଟ୍ କରିଦେଉନାହାନ୍ତି, ହେଲେ କାର୍ଡ଼କୁ ସବୁବେଳେ ପାଖରେ ରଖିବେ, ବୁଝିଲୁ। ଆଉ ତ ଜଲ୍ଦି ଆସୁନୁ, ଆଲେ ଲାତିଲେ ଆଜି ପିଲା ବୋଧି ଦଲିବା, ତମେ ତ ପିଲା ଅପେକ୍ଷା କଲିଛନ୍ତି। ହଉ ଯାଉଛି। ଆଲେ କେତେ ପଇସା ଆଦାୟ ଲାଗିଲେ? ସମସ୍ତେ 20 ଟଙ୍କା ଲେଖା ଦେଲେ, ମୋଟ 80 ଟଙ୍କା ହେଲା। ଆରେ ଆମେ କଣ କରିବା, ମଟନ କରିବା ଟି? କଣ କହିଲ, ମଟନ 80 ଟଙ୍କାରେ ତ ଗୋଟେ ଛେଳି ଦେଇଦେବା। ତାହେଲେ କଣ ଚିକେନ? ଚିକେନ ବି ହବନି, ଅଣ୍ଡା ନେଇ ଆସିବା। ତାଉ ତାଉ ଠିକ ଅଛି, ଚାଲ ଏ ଦାଗ ଥପା କଲେ କି ତୁଲି କଲ, ତାପରେ ଥଉଦା ଆଣିବାକୁ ଯିବା, ବୁଝିଲ। ହଉ ଆଇନା, ଅଣ୍ଡା ଗୋଟା କେତେ? ଅଣ୍ଡା ଗୋଟାକ 10 ଟଙ୍କା। ଦଶ ଟଙ୍କା ଏତେ ରେଟ୍ କଣ? ଏ ବଜାରରେ ଗୋଟିଏ ଅଣ୍ଡା ଦୋକାନ ଆଉ ନାହିଁ ରେ ବାପା, ଯଦି ନବୁ ନେ ନହେଲେ ଚା। ହଉ ରୁହ, ମୁଁ ଫିସେରୀକୁ ଫୋନ୍ କରୁଛି ନା, କେମିତି ଲୋକଙ୍କୁ ଠକୁଛ ମୁଁ କହୁଛି, ରହିଥାଇ ନା। ହ୍ୟାଲୋ ହ୍ୟାଲୋ, ପୋଲିସ ବାବୁ କହୁଛ? ଶୁଣ ନେଟି, ଆରେ ଆରେ ପିସିଆରକୁ ଫୋନ୍ କରିଦେଲୁ, ଆରେ ଅଣ୍ଡା ଗୋଟା ବା 6 ଟଙ୍କା, ମୋତେ ତ ପିଲା ଲୋକ ମିଳିବ, ମାନେ ସେ ଗମାତରେ କହିଦେଲି ନା ଆଉ। ଆରେ କ'ଣ ଭାବିଲ କି ଆମକୁ? ତ ନାଉ ନୁହଁ, ମୁଁ ସେ ଛଟାରେ ତତେ କହିଦେଲି, ନେ 6 ଟଙ୍କା ଲେଖେ, 6 ଟଙ୍କା ଠୁ ଅଧିକ ନାହିଁ, ନେ 8 ଟଙ୍କା ଅଣ୍ଡା ଦିଅ। ନେ ରେ ବାବା ନେ, ଆଉ ତାଲ ପିଆଜ ଆଣିବା ତାଲ। ଭାଇନା ପିଆଜ ଦାମ କେତେ? ପିଆଜ ଯାହା ହଉ, ଏ ଆଜି ଦିନକ ଭିତରେ ତମେ ପ୍ରଥମ ଗରାକ ମୋର, ଯାହା ହଉ ବାଛିକି ନେଲେ 120, ଆଉ ଯଦି ସେମିତି ନବ ତାହେଲେ 100 ଟଙ୍କା। ଭାଇନା କିଲୋର ଦାମ ପଚାରିଲୁ ତୁ, କ୍ୱିଣ୍ଟାଲ ଦାମ ନୁହଁ। ଆରେ ଆରେ କିଲୋର ଦାମ କହୁଛି ମ, କିଲୋ ପରା 100 ଟଙ୍କା। ହେ ପିଆଜ କଣ ଏତେ ରେଟ୍? ଥାଉ ଥାଉ ପିଆଜ ନବୁନି। ଆରେ ନଉନୁ, କାହିଁ ନବୁନି, ଆରେ ଅଧିକିଲେ ନେଇଯା, ଗୋଟେ ନେଇଯା, 250 ନେଇଯା। ଆରେ ବାବା ଶେଷ କଷ୍ଟମର ତୁ। ନାଇଁ ନାଇଁ ଆମେ ଜୟଗୁରୁ ଦେଖିଆ ନେଇଛୁ ତ, ପିଆଜ ଛୁଉନା ଆମେ, ଏମିତି ଖାଲି ରେଟ୍ଟା ପଚାରି ଦେଇଥିଲୁ ନା ଆଉ। ଆରେ ନେଇଯା, ଏ ଆରେ ନେ ନେ ପଳେଇଲା ରେ ଲାଷ୍ଟକୁ, ହୋ କଣ କରିବି। ଥାଉ ତାହେଲେ ଆଲୁ ନେଇକି ପଳେଇବା, ପିଆଜ ଦରକାର ନାହିଁ ଆମର। ଆମେ ତପା କରିଥିଲୁ କଣ ଲୋକ ଅଜ୍ଞା ପାଇଁ, ବଦମାସ ଗୁଡିକ ଯୋଉଠି ପରିଷ୍କାର ଜାଗା ଦେଖିବେ ସେଇଠି ଆସିକି ହଗି ଦେଇକି ପଳେଇବେ। ଛିଚି ହଁ, ମୁଁ ଯାଉଛି ଗୋଡ ଧୋଇକି ଆସିବି। ଚିଣ୍ଟୁ ତୁ ପାଣି ବସା, ମୁଁ ଆମ ଘରୁ ଜାଳ ଆଣୁଛି। ଆଉ ତାହେଲେ ଠିକ ଅଛି, ମୁଁ ଆମ ଗଲେ ଡାଲି ଆଣିବି। ଆଉ ମୁଁ ଯାଉଛି ମସଲା ନେଇକି ଆସୁଛି। ଆଉ ପିଆଜ, ପିଆଜ କିଏ ଆଣିବ? ଆଲେ ଆମ ଗଲେ ପିଆଜ ନାଇଲେ ଆମର ପିଆଜ ଆସୁନି। ଆରେ ନଟିଆକୁ କୁହ ତା ଘରୁ ପିଆଜ ଆଣିବ। ହେ ଆମ ଘରୁ ମୁଁ ପିଆଜ ଆଣିବିନି, ମୋ ବାପା ବାଡ଼ିବି। ଆଲେ ମୁଁ ଦେଖିଥିଲେ ତୋ ବାପା ଏତେ ପିଆଜ ନେଇକି ଆସିଥିଲେ, ତୁନୁ ତୁ 2ଟା ନେଇକି ତାଲି ଆଥେ, କେତେ ଡନା ପଡ଼ିବନି, ଆଉ ତେଇଥିଲେ ଆମ ବୋଧି ହେଇଥିବ। ହଉ ହଉ ମୁଁ ଯାଇ ଦେଖେ। ହେଲେ ନତିଆ, ଏ ଅଣ୍ଡାଲୁ ତାଲିଟା ଅଣ୍ଡା ପାଟି ଯାଇଛି, ଆଉ ତୁ ଅଣ୍ଡା ଉପରେ ଆଳୁ ପୁଲି ଦେଇଥିଲୁ। ଆରେ ଅଣ୍ଡା କାଲି ପଡ଼ିଯିବ ବୋଲି ମୁଁ ତାକୁ ତଳେ ରଖିଦେଇଥିଲି, ଅଣ୍ଡା ଫିଟିଗଲେ ଏବେ କ'ଣ କରିବେ? ଏବେ ଗୋଟେ ଗୋଟେ ଅଣ୍ଡା ଖାଇବ ସବୁ ସବୁ ଏଇ ନଟିଆ ପାଇଁ। ହେ ମୁଁ ପିଆଜ 2ଟା ଆଣିଛି, ବେଶୀ ପେଟିକାଲି ଘରେ ନେଇକି ଥୋଇ ଦେଇକି ଆସିବି, ବୁଝିଲୁ। ଲାଇ ଲାଇ ଆଥେ ଆଥେ, ମତେ ଆଗ ଦେ, ମୁଁ କାଟି ଦିଏ ତାକୁ, ଠିକ ତୁ ତୁଲି ଦେଲା। ଏବେ ଇଏ କି ତରକାରୀ ବେ, ଜମା ଟେଷ୍ଟ ଲାଗୁନି। ଛିଚି ଏବେ ଏବେ ଭାତଟା ତ ପୁରା ଲୋଡ଼ା ହେଇଛି। ଆବେ କାଣ୍ଡୁ ମୋ ନାଁ କଣ ଦଉଦା, ସମସ୍ତେ ମିଶିକି ଲଥେଇ କଲ, ମୁଁ କଣ ଏକା ଦଲିଦି, ତୁପ୍ତା ବଜିକି ତା ନହେଲେ ବୋପାଲ ଦେବୀ ଦଉଦି। ଛାଡ ସବୁ ଖାଇଦିଅ, ଯିଏ ପଚାରିବ ସମସ୍ତେ କହିବ ଆମ ତରକାରୀ ବହୁତ ଟେଷ୍ଟି ହେଇଥିଲା, ବୁଝିଲ।
ହଉ ଆଉ କଣ କରିବା। ହଉ ଏଥର ସମସ୍ତେ ଜୋରରେ କୁହ ହାପି ନ୍ୟୁ ଇୟର 2020। ହାପି ନ୍ୟୁ ଇୟର 2020। ହରେ ଆରେ ତୁ ସେ ଘରୁ ପିଆଜ ଦୁଇଟା ନେଇ ଆସିଛୁ ହଁ ସେ ପିଆଜ ଦେ ଦେ ସେ ପିଆଜ ଭାରି ପିଆଜ ଖାଇଲା ବାଲା ଆଉ ହଁ ପିଆଜ ନ ଖାଇଲେ ଭାତ ହଜମ ହଉନି। ପିଆଜ ପିଆଜ ତ ଆମେ ତଲକାଲି କଲି ଖାଇସାରିଲାନୁ ଆଉ କ'ଣ ପିଆଜ ଅତି କ'ଣ କହିଲୁ ଖାଇସାରିଲୁଣି। ହରେ ମୁଁ କାଲି ପଖାଳ ଭାତ ଆଉ ମାଛ ବଜାର ଖାଇବି ବୋଲି ଦୁଇଟା ପିଆଜ ବାକିରେ ଆଣିଥିଲି ହଁ ଆଉ ତାକୁ ସବୁ ତମେ ଖାଇଦେଲ କାଲି ମୁଁ କେମିତି ଖାଇବି ନଟିଆ ଏଠିକା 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 ତୁ ବେପେ ତମେ ପେଟେ କହିଲେ ପିଆଜ ନ ଖାଇଲେ କ'ଣ ହଜମ ହଉନି ଏବେ ତମେ କ'ଣ ବିନା ପିଆଜରେ ଖାଇପାରିବନି ଆଉ ତମେ ଟିକେ କଥାବାର୍ତ୍ତା ଠିକ୍ ନାହିଁ ଆଉ କ'ଣ କହିଲୁ। ହରେ ପିଆଜ ଖାଇଦେଇକି ଆହୁରି କଥା କହୁଛୁ ହଁ ରହ ତ ଦେଉଛି ଏଇନା ବେପେ ମୋର କିଛି ଭୁଲ ନାହିଁ ଗାଣ୍ଡୁ ପରେ କହିଲେ ପିଆଜ ଆଣିବା ପାଇଁ ବେପେ ସରି ବେପେ ଭୁଲି ଗଲେ ବେପେ ଆଜି ପାଇଟ ହେଉନି ବେପେ ଆଜି ପରେ ବର୍ଷର ଶେଷ ଦିନ ଯେ ରହ ତୁ ଯିବୁ କୁଆଡ଼େ ନା ତୋ ଭୋଜି କରିବା ନିଶା ଛଡ଼ି ଦେଉଛୁ ରହ ବେପେ ସରି ସରି ବେପେ ଆଉ ପିଆଜ ଖାଇବିନି ବେପେ ବେପେ ଭୁଲି ଗଲି ବେପେ ବେପେ ମୋତେ ଛାଡ଼ି ଦିଅ।